କଟକ ଖପୁରିଆସ୍ଥିତ ସରକାରୀ ଆଇଟିଆଇ ସମ୍ମିଳନୀ କକ୍ଷରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ହୋଇଯାଇଛି। ଆଜିର ଯୁଗରେ ଯୁବକ ଓ ଯୁବତୀମାନେ ବେକାର ନ ହୋଇ ନିଜର ଦକ୍ଷତା ବଳରେ କିପରି ରୋଜଗାରକ୍ଷମ ହୋଇପାରିବ ସେଥିପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଏବଂ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଟ୍ରଡ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ବିମଳ ଲୋଚନ ମହାନ୍ତି। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କଟକ ସରକାରୀ ଆଇଟିଆଇର ଅଧ୍ୟକ୍ଷା ସ୍ୱପ୍ନ କୁମାର ମିଶ୍ର। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ତଥା ପ୍ରଭାକର ସ୍ୱାଇଁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପରମଥନାଥ କୁମାର ଦେ। ଅନନ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ତରୁଣକାନ୍ତ ମହାନ୍ତି, ରାଜଶ୍ରୀ ଜେନା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆଗେଇ ନେଇଥିଲେ। ତତ୍ସହିତ ଏହି ସରକାରୀ ଶିକ୍ଷା ଇନଷ୍ଟିଚ୍ୟୁଟ୍ରୁ ଅଧ୍ୟୟନ କରି ଯେଉଁମାନେ ନିଜର ଦକ୍ଷତା ବଳରେ କାମରେ ନିୟୋଜିତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ରୋଲ୍ ମଡ଼େଲ୍ମାନେ ଦେବରାଜ ସାହୁ, ଅବିନାଶ ପାଣ୍ଡବ, ବିଶ୍ୱଜିତ ବାରିକ ପ୍ରମୁଖ ଉପସ୍ଥିତ ହୋଇ ନିଜର ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ହଁ, ମୁଁ ସ୍ୱପ୍ନ କୁମାର ମିଶ୍ର, ଗଭର୍ଣ୍ଣମେଣ୍ଟ ଆଇଟିଆଇ କଟକର ମୁଁ ଅଧ୍ୟକ୍ଷ ଅଟେ। ହଁ, ୟୁନେସ୍କୋ 2014 ମସିହାରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ କରିଆସୁଛି ଏଇ ଜୁଲାଇ 15 ତାରିଖ ଦିନ। ସୋ ଓଡ଼ିଶାରେ ମଧ୍ୟ ଆମେ ତାକୁ ଭଲ ଭାବରେ ପାଳନ କରୁଛୁ। ଭାରତ ସରକାରଙ୍କ ନିର୍ଦ୍ଦେଶ ବି ଅଛି ଏହା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ସୋ ତା ଦେହରେ ବକ୍ତୃତା ପ୍ରତିଯୋଗିତା, ସବୁ ପ୍ରକାର ପ୍ରତିଯୋଗିତା ବି ଅଛି। ତା ସାଙ୍ଗରେ ପିଲାମାନଙ୍କର ଟେକ୍ନିକାଲ ଆବିଲିଟିକୁ ଦେଖିବା ପାଇଁ ଗୋଟେ ଛୋଟକାଟିଆ ଏକ୍ଜିବିସନ୍ ବି ଆମେ କରିଛୁ, ଆଉ ସେଇଟାକୁ ଆମେ ପାଳନ କରୁଛୁ। ଆମ ଯୁବ ସମାଜ ଭିତରେ ତାଙ୍କର ଦକ୍ଷତାକୁ ପିଲାମାନେ ତାଙ୍କର ଯାହା ବି ପ୍ରୋଜେକ୍ଟ କରିଛନ୍ତି ସେଗୁଡ଼ାକୁ ସେମାନେ ଏକ୍ଜିବିଟ୍ କରୁଛନ୍ତି। ଆଉ ଆଜି ଆମର ଏ ବର୍ଷ ଆମର ସବୁ ଟ୍ରେଡ୍ରେ ସେମାନେ ତାଙ୍କର ନିଜ ନିଜର ଯାହା ବି ଦକ୍ଷତା ଅଛି ସୋ ତାକୁ ସେମାନେ ପ୍ରତିପାଦ୍ୟ କରିଛନ୍ତି ସେ ତାଙ୍କର ପ୍ରୋଜେକ୍ଟ ମାଧ୍ୟମରେ, ଆଉ ସେଗୁଡ଼ାକ ଡିସପ୍ଲେ ପାଇଁ ରଖାହେଇଛି। ସୋ ସ୍କୁଲ ପିଲାମାନେ ବି ଆଜି ଯିଏ ବି ଚାହିଁବେ ଆସିଛନ୍ତି ବି ଆହୁରି ବି ଯିଏ ବି ଚାହିଁବେ ଆଜି ଆମର ସବୁ ଟ୍ରେଡ୍ ଗୁଡ଼ିକ ଖୋଲା ଅଛି ବୁଲିକି ଦେଖିବା ପାଇଁ, ସେମାନେ ବୁଲିକି ଦେଖିପାରିବେ, ଏ ଅନୁଷ୍ଠାନ ବିଷୟରେ ଜାଣିପାରିବେ। ଆଉ ଆଜିକା ଯୁବ ସମାଜ ପାଇଁ ଯଦି ସେମାନେ ରୋଜଗାର ଚାହୁଁଛନ୍ତି ତାହେଲେ ଏ ସ୍କିଲ୍ ସେକ୍ଟରଠୁ ବଳି ରୋଜଗାର କୌଣସି ସଂସ୍ଥା ଦେଇପାରିବନି, କୌଣସି ସେକ୍ଟର ଦେଇପାରିବନି। ସୋ ରୋଜଗାର ପାଇଁ ଏଇ ପର୍ଟିକୁଲାର ଏଇ ସ୍କିଲ୍ ସେକ୍ଟରକୁ ଆସିବାଟା ନିହାତି ଦରକାର। ଆଉ ଆମେ ବହୁତ ଆମ ପାଖରେ ବହୁତ ଅଫର୍ ବି ଜବ୍ ଅଫର୍ ବହୁତ ରହୁଛି। ସୋ ଆମେ ପିଲାମାନଙ୍କୁ ପ୍ରାୟ ସବୁ ପିଲାଙ୍କୁ ଆମେ ରୋଜଗାର ଦେବା ପାଇଁ ପୁରା ସକ୍ଷମ, ଜଣକୁ ଦୁଇଟା ଲେଖା ରୋଜଗାର ଦେବା ପାଇଁ ମଧ୍ୟ ଆମେ ସକ୍ଷମ। ଆଉ ଖାଲି ଭାରତରେ ନୁହଁ, ଓଡ଼ିଶା କଥା ଛାଡ଼ନ୍ତୁ, ଭାରତବର୍ଷ ଆଉ ଭାରତବର୍ଷ ବାହାରେ ବି ଦୁବାଇରେ ବି ଆମେ ବହୁତ କମ୍ପାନୀ ଆସୁଛନ୍ତି ଆଉ ସେମାନେ ରିକ୍ରୁଟ୍ କରି ପିଲାଙ୍କୁ ନେଉଛନ୍ତି। କମ୍ପାନୀମାନେ ଡାଇରେକ୍ଟ ଏଠୁ ରିକ୍ରୁଟ୍ କରିକି ନିଅନ୍ତି, କୌଣସି ଥାର୍ଡ ପାର୍ଟି ଥ୍ରୁରେ ଆମେ ପିଲାଙ୍କୁ ପଠାଉନୁ। ହଁ, ଆମର ତା ଦେହରେ ବହୁତ ଗୁଡ଼ିକ ଟ୍ରେଡ୍ ଅଛି, ଆମର ଏଇଟା ବହୁତ ପୁରୁଣା ଅନୁଷ୍ଠାନ, ଆମର 25 ଡିଫରେଣ୍ଟ ଟ୍ରେଡ୍ ଅଛି। ସୋ ସେ ଟ୍ରେଡ୍ରେ ଆମର ଷ୍ଟେନୋଗ୍ରାଫିଠୁ ଆରମ୍ଭ କରି ନୂତନ ଯୁଗ ପାଇଁ ଯେଉଁ ଆମର ଦରକାର ସେଇଟା ହେଉଛି ଆଡ଼ିଟିଭ୍ ମ୍ୟାନୁଫ୍ୟାକ୍ଚରିଂ, 3D ପ୍ରିଣ୍ଟିଂ ତା ଦେହରେ, ସେଭଳିଆ ଟ୍ରେଡ୍ ବି ଅଛି। ତା ସାଙ୍ଗରେ ସୋଲାର ଅଛି, ଆଡ଼ଭାନ୍ସ ମେସିନ୍ ଟୁଲ୍ ଅଛି। ସୋ ବହୁତ ଆଡ଼ଭାନ୍ସ ଟ୍ରେଡ୍ ବି ଅଛି ଆଜିକା ଯୁଗର ଦରକାର ଅନୁସାରେ, ଏବଂ ପୁରୁଣା ଟ୍ରେଡ୍ ଯେମିତି ଆମର ଷ୍ଟେନୋଗ୍ରାଫି କହିଲି, ଆଉ କେତୋଟି ଟ୍ରେଡ୍ ଅଛି ସେଇଟା ପୁରୁଣା ହେଲେ ବି ଆଜି ବି ତା'ର ଦରକାର ଅଛି, ଯଥା କାର୍ପେଣ୍ଟ୍ରି, ଏବେ ତାକୁ କାର୍ପେଣ୍ଟ୍ରି କହନି, ଉଡ଼ୱାର୍କ କୁହାହେଉଛି। ସୋ ସେ ଟ୍ରେଡ୍ର ଆଜି ବି ବହୁତ ଡିମାଣ୍ଡ ଅଛି। ଆମେ ଆମ ଓଡ଼ିଶା ସରକାରଙ୍କର ଡିଫରେଣ୍ଟ ଫଙ୍କସନ୍ ପାଇଁ ଯେଉଁ ମୋମେଣ୍ଟ ଦରକାର ହୁଏ ସେ ସବୁଗୁଡ଼ିକ ଆମେ ପ୍ରାୟ ତିଆରି କରିକି ଦେଉ। ଆମର ଉଡ୍ CNC ମେସିନ୍ ଅଛି, ବହୁତ ଗୁଡ଼ାଏ ଆମେ ନୂଆ ଜିନିଷ ରଖିଛୁ ଯେଉଁଗୁଡ଼ିକ ସିଲାବସ୍ରେ ନାହିଁ। ସୋ ସେଥିମଧ୍ୟରେ ଆମେ ବହୁତ IRG ବି ଆମେ ରୋଜଗାର କରିପାରୁଛୁ, ତା'ମାନେ ଆମେ ରୋଜଗାରକ୍ଷମ ବି ହୋଇପାରୁଛୁ, ତାଦ୍ୱାରା ପିଲାମାନେ ସ୍ୱାବଲମ୍ବୀ ହୋଇପାରିବେ। ଏଠି ପଢ଼ିଲା ବେଳେ ସେମାନେ ଜାଣୁଛନ୍ତି ଯେ ଇଣ୍ଡଷ୍ଟ୍ରି ରିକ୍ୱାୟାରମେଣ୍ଟ କ'ଣ, ଆଉ ଇଣ୍ଡଷ୍ଟ୍ରି ଉପଯୋଗୀ ଜିନିଷ ବି ସେମାନେ ତିଆରି କରିପାରୁଛନ୍ତି। ଆମର ଷ୍ଟାଣ୍ଡ 2300 ପାଖାପାଖି ଟ୍ରେନିଂ ଅଫିସର ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ କଟକରେ। ଆକ୍ଚୁଆଲି ଆମର ଯେଉଁଗୁଡ଼ାକ ସ୍କିଲ୍ ଉପରେ ପିଲାମାନେ ବହୁତ ଅଜ୍ଞ ଅଛନ୍ତି, ବେସିକାଲି ଆମର ସମସ୍ତେ ପ୍ରାୟ ଜେନେରାଲ ଷ୍ଟଡି ଉପରେ ଡିପେଣ୍ଡ କରୁଛନ୍ତି ଆମର ଜେନେରାଲ ଷ୍ଟଡି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଦକ୍ଷତା ବିଷୟରେ ଆଦୌ ଜାଣିନାହାନ୍ତି। ସେମାନଙ୍କୁ ଟିକିଏ ସଚେତନ କରିବା ପାଇଁ ଦକ୍ଷତା ବିଷୟରେ ଆମର ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରିଛି ପ୍ରତି ବର୍ଷ ଜୁଲାଇ 15 ତାରିଖରେ ଆମର ଦକ୍ଷତା ଦିବସ ପାଳନ କରାଯାଉଛି। ଏହି ଦିବସରେ କ'ଣ ହେଉଛି ନା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, କଲଚରାଲ ଆକ୍ଟିଭିଟିଜ୍ ସବୁରେ ପିଲାଙ୍କୁ କେମିତି ମୋଟିଭେଟ୍ କରିବେ, ଆ ଦେହରେ ମଧ୍ୟ ଆମର ରଖାହେଇଛି ସ୍କୁଲ ପିଲାଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ସ୍କୁଲ ଭିଜିଟ୍ର ବି ଗୋଟେ ଏଜେଣ୍ଡାରେ ଅଛି। ବହୁତ ପ୍ରକାର ଲୋକ ପ୍ୟାରେଣ୍ଟସ୍ମାନଙ୍କୁ ବି ଡକା ହେଉଛି ସଚେତନ କରିବା ପାଇଁ ଦକ୍ଷତା ବିକାଶରେ କ'ଣ ହେଉଛି, ଆକ୍ଚୁଆଲି ପିଲାମାନେ ସ୍କିଲ୍
ପଢ଼ିଲା ପରେ ସ୍କିଲ୍ ଜାଣିଲା ପରେ ତାଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହୋଇପାରିବ ତା ବିଷୟରେ ସଚେତନ କରିବା ପାଇଁ ଦକ୍ଷତା ଦିବସ ପାଳନ କରାହେଉଛି, ଯେଉଁଥିରେ ଗୋଟିଏ ଦିନ ଆଟ୍ଲିଷ୍ଟ ଗୋଟିଏ ଦିନ ଆମର ବର୍ଷରେ ପାଳନ କରାହେଉଛି, ଯେଉଁଥିରେ କି ଲୋକମାନେ ସହଯୋଗ କରିପାରିବେ, ଜାଣିପାରିବେ ସବୁ ଦକ୍ଷତା ବିଷୟରେ, ସେଥିପାଇଁ ଆମର ଏଇ ଦିନଟା ପାଳନ କରାଯାଉଛି। ନାଇଁ, ବୃତ୍ତିଗତ ଶିକ୍ଷା ଦେଖନ୍ତୁ, ଆଜିକାଲି ଯୁଗରେ ବୃତ୍ତିଗତ ଶିକ୍ଷା ମାନେ ପିଲାମାନେ ନିଜେ ପିଲା ଯେତେବେଳେ ସ୍କିଲ୍ ଜାଣୁଛି ପିଲା, ଆଜିକାଲି ଯୁଗରେ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇବା ପିଲାଙ୍କ ପାଇଁ କଷ୍ଟ ହୋଇଯାଉଛି, ତା ଛଡ଼ା ବି ଆମର ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ସ୍କିଲ୍ ଜାଣିକି ନିଜେ ମାନେ ଗୋଟେ ଆତ୍ମନିଯୁକ୍ତି ହୋଇପାରୁଛନ୍ତି, ସେମାନେ ନିଜେ କିଛି ନିଜର ରୋଜଗାର ପନ୍ଥା କରିପାରୁଛନ୍ତି। ତେଣୁକରି ବୃତ୍ତିଗତ ଶିକ୍ଷା ଆମର ବିଭିନ୍ନ ପ୍ରକାର ବୃତ୍ତିଗତ କହିଲେ ଆମର ଏଇଠି ଆମର ଇଲେକ୍ଟ୍ରିକାଲ ବିଷୟରେ ଜଣାଯାଉ ପଢ଼ା ହେଉଛି, ପିଲା ତା'ର ଇଲେକ୍ଟ୍ରିକାଲ କିଛି ନହେଲେ ନଲେଜ୍ ଗେନ୍ କଲେ ନିଜର ଗୋଟେ କିଛି ୱାର୍କସପ୍ କରିପାରିବ ସିଏ, ମେକାନିକାଲର ବି ରହିଛି, କାର୍ପେଣ୍ଟର ରହିଛି, ବିଭିନ୍ନ କ୍ଷେତ୍ରରେ ଆମର ଦକ୍ଷତା ଏଇଠି ଦିଆଯାଉଛି, ଦକ୍ଷତା ଉପରେ ଆମର ବିକାଶ ପାଇଁକା ଏଇଠି ପଢ଼ା ହେଉଛି। ସେଇଥିପାଇଁ ବୃତ୍ତିଗତ ଶିକ୍ଷା ସେଇଥିପାଇଁ ମୁଁ କହୁଛି, କାରଣ ଗୋଟେ ପିଲା ଯଦି ଗୋଟେ ଜେନେରାଲ ପାଠ ପଢ଼ିଲେ ଯେତିକି ସିଏ ତା'ର ପାଇପାରୁନାହିଁ ସୁବିଧା ସୁଯୋଗ, ଆମର ବୃତ୍ତିଗତ ଶିକ୍ଷା କିମ୍ବା ସ୍କିଲ୍ ଉପରେ ଯଦି ତା'ର ନଲେଜ୍ ହେଲା ସିଏ ସହଜରେ ସିଏ ତା'ର ନିଜର ଭରଣ ପୋଷଣ କରିପାରିବ। କଟକରୁ ରାଜେନ୍ଦ୍ର ଛଟ୍ରାଇଙ୍କ ରିପୋର୍ଟ, NTV।